ମୋ ପୁଅ ଆଜି ରାଗିକି କଣ ପାଇଁ ପାଠ ପଢଉଛି ଆସନ୍ତୁ କହୁଛି। ମୋ ଦିନ ଆଜି ଆରମ୍ଭ ହେଇଥିଲା ସ୍ୱାମୀଙ୍କ ହାତ ତିଆରି ଚା ରିକ୍ୱେଷ୍ଟ କଲା ପରେ ଯାଇକି ସେ ଆଜି ନିଜ ହାତରେ ଚା ରିକ୍ୱେଷ୍ଟ କରିବାର କାରଣ ହଉଛି ସେ ଟିକେ ସ୍ପେଶାଲ ଚା ବନାନ୍ତି। ପୁଅ ଆମର ସେଇ ଖୁସିରେ ଟିକେ ନାଚି ପକଉଛନ୍ତି। ଆଉ ନାଚି ଭାଜି ସାରିକି ସେ ବସିଗଲା ପରିବା କାଟିବାକୁ, ମୁଁ ଚାଲିଲି ତା ପରିବା ନେଇକି ରୋଷେଇ କରିବାକୁ। ଭାବିଦେଲେ କି ନାଇଁ ମୁଁ ମିଛ କହିଲି। ଆଉ ଆଜି ଯେହେତୁ ସାଧା ବାର ଥିଲା, ଫୁଲକୋବି ଆଳୁ ତରକାରୀ ସୋୟାବିନ କିଛି ପକେଇ ଦେଇଥିଲି, ଶିମ୍ବ ଗାଜରକୁ ଟିକେ ମସଲା ଦେଇକି ଭାଜି ଦେଇଥିଲି। ଆଉ ସ୍ୱାମୀଙ୍କର ଡିମାଣ୍ଡ ଥିଲା କି ଫ୍ରିଜରେ ଶାଗ ଗୁଡା ଅଛି, କାଲି ତମେ ଗାଁକୁ ପଳେଇବ ସେ ସବୁକୁ କରିଦେଇକି ଯିବ। ତାପରେ ଆମର ରୋଷେଇବାସ ସଇଲା ଆଉ ଆମେ ବସିଗଲୁ ଖାଇବା ପାଇଁ। ଆଉ ମୋର ସାଧା ତରକାରୀଟେ ହେଇଛି ମାନେ ଖଟା ଟିକେ ନିହାତି ଦରକାର। ପୁଣି ମତେ ଥଣ୍ଡା ଧରିଛି, ହାତ ବା ରୁଚିବ କେମିତି। ସେଥିପାଇଁ ମୋ ପାଖରେ ଥିଲା ଖଟା ଆଚାର, ଖଟା ଆଚାରକୁ ଆଣିକି ଦଳି ଦଳି ଦେଇକି ସବୁ ତାପରେ ଆମେ ପୁରା ଶାନ୍ତି। ଆଉ ମୁଁ ଖାଇସାରିକି ରାସ୍ତା ପାଖକୁ ଯାଇଛି କି ନାଇଁ କହିଲେ ତମେ ରାସ୍ତାରେ ଖାଉଛ, ସେ କହିଲେ ମତେ ଆଜି ଭାତ ରୁଚୁ ନାହିଁ ସାଧା ହେଇଛି। ତାପରେ ଦେଖିଲା ବେଳକୁ ମୋ ପୁଅ ପହଞ୍ଚିଗଲା, ଆଉ ସେମାନେ ଖାଉ ଖାଉ 2 ଥାଳି ଭାତ ଖାଇସାରିଲେଣି, କହୁଛନ୍ତି ପୁଣି ମୁଁ ସେମାନଙ୍କୁ ଗାଳି ଦେଉଥାଏ କି 2 ଥାଳି ଭାତ ଖାଇସାରିଲେଣି, ପୁଣି ଏପଟେ କହୁଛୁ ରୁଚୁନି ରୁଚୁନି, ଯାଉନ ଘର ଭିତରେ ଖାଇବା ସାରିବା ପରେ ମୋ ପୁଅର ନାଟକ ଆରମ୍ଭ ହେଇଗଲା। ସବୁଦିନ ସିଏ ଭାତ ଖାଇସାରିଲା ପରେ ଶୋଇଯାଏ, କିନ୍ତୁ ଆଜି ସେ ତାର ନିଦ ହେଲାନି କି ସେ ଖରା ବେଳଟା ଯାକ ଏଠି ଯାତ୍ରା କରୁଛି। ଆଉ ତା ଯାତ୍ରା ଦେଖିବ କିଏ, ଯାତ୍ରା ଦେଖୁଛି। ଆଉ ତାପରେ ମୁଁ ତାକୁ କହିଲି କି ଖରାବେଳେ ଯାତ୍ରା କରୁଛୁ, ଚାଲୁନୁ ପାଠ ପଢିବୁ। ଶୁଣିଛି କି ନାଇଁ ଘରକୁ ଗଲା, ବହିଟା ଆଣିଲେ, ବାଡିଟେ ଧରିଲା, ଆଉ କହିଲା ମାମା ପାଠ ପଢିବି। ଜମା ବି ପାଟି କରିବନି, ଚୁପଚାପ ପାଠ ପଢ ନହେଲେ ପିଟିବି। ବି କି ସି ଡି ଆଉ ହଁ, ମୋ ପୁଅ ମତେ ପାଠ ପଢେଇବା ଭିତରେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ଦେଇକି ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆପଣଙ୍କର ଗୋଟିଏ ଲାଇକ୍ ଗୋଟିଏ କମେଣ୍ଟ ମତେ ପ୍ରତିଦିନ ଭିଡିଓ କରିବା ପାଇଁ ମୋଟିଭେଟ କରିଥାଏ। ଆଉ ଏତେ ଖେଳ ମଜାକରେ ଦିନଟି ସରି ଯାଇଥିଲା, ହେଇଯାଇଥିଲା ସନ୍ଧ୍ୟା। ସ୍ୱାମୀଙ୍କର ଟିଫିନ ରେଡି କରିଦେଲି, ଆଉ ସେ ଚାଲିଗଲେ ଡ୍ୟୁଟିକୁ। ଆମର ହେଇଗଲା ଗୁଡ ନାଇଟ୍, ରହିଲୁ, ଜୟ ଜଗନ୍ନାଥ।